ସମ୍ବଲପୁରରୁ ଚୋରି, ଧରାପଡ଼ିଲା ବୌଦ୍ଧରୁ। ଚା କପ୍ରେ ପୋଲିସ ବାବୁଙ୍କୁ ଠକିଦେଲା ଅପରାଧୀ, ଚକମା ଦେଇ ଚମ୍ପଟ ମାରିଲା ସାତିର ଚୋର। ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ ଯାଉଛି, ଆଉ ଏହାର ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁରର ରେଢ଼ାଖୋଲ ଅଞ୍ଚଳରେ, ଯାହାକି କୌଣସି ଫିଲ୍ମର କାହାଣୀଠାରୁ ମଧ୍ୟ କମ୍ ନୁହେଁ। ଆପଣ ଅନେକ ଫିଲ୍ମରେ ପୋଲିସକୁ ଚକମା ଦେଇ ଅପରାଧୀ ଖସି ପଳାଉଥିବାର ଦେଖିଥିବେ, ଆଉ ସେହି ସମୟର ଦୃଶ୍ୟକୁ ଖୁବ୍ ଉପଭୋଗ କରୁଥିବେ ନିଶ୍ଚୟ। କିନ୍ତୁ ବାସ୍ତବରେ ଏମିତି କେବେ ଘଟିଥିବାର ଶୁଣିଛନ୍ତି କି? ତେବେ ଏମିତି ଘଟଣା ଘଟିଛି ରେଢ଼ାଖୋଲ ଅନ୍ତର୍ଗତ ନାକଟି ଦେଉଳ ଥାନା ଅଞ୍ଚଳରେ। ଘଟଣା ଅନୁସାରେ 10 ଦିନ ତଳେ ନାକଟି ଦେଉଳ ଥାନା ଅଞ୍ଚଳରେ ଚୋରି ହୋଇଥିଲା, ଏନେଇ ଥାନାରେ ଅଭିଯୋଗ ଦିଆଯାଇଥିଲା। ଏହାପରେ ପୋଲିସ ଅଭିଯୁକ୍ତକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଥିଲା। କୌଣସି ସୂତ୍ରରୁ ଖବର ପାଇ ଅଭିଯୁକ୍ତ ଜଣକ ବୌଦ୍ଧ ଜିଲ୍ଲାରେ ଥିବା ଜାଣିବାକୁ ପାଇଥିଲା ପୋଲିସ, ତେଣୁ ଗତକାଲି ନାକଟି ଦେଉଳ ଥାନାର କିଛି ପୋଲିସ ତୁରନ୍ତ ବୌଦ୍ଧ ଯାଇ ଅଭିଯୁକ୍ତକୁ ଧରିଥିଲେ। ଗିରଫ ପରେ ପୋଲିସ କର୍ମଚାରୀମାନେ ଅଭିଯୁକ୍ତକୁ ନାକଟି ଦେଉଳ ଥାନାକୁ ଆଣିଥିଲେ, କିନ୍ତୁ ଅଭିଯୁକ୍ତକୁ ଥାନାକୁ ନ ନେଇ ଗାଡ଼ି ଯାଇଥିଲା ଥାନାଠାରୁ 2 କିଲୋମିଟର ଦୂରରେ ଥିବା ଗୋଧିଡିହ ଛକକୁ, କାରଣ ପୋଲିସ କର୍ମଚାରୀମାନଙ୍କ ଇଚ୍ଛା ହୋଇଥିଲା ଚାହା ପିଇବାକୁ। ଆଉ ଏହାପରେ ଯାହା ଘଟିଲା ଆପଣ ଶୁଣିଲେ ଆଚମ୍ବିତ ହୋଇଯିବେ। ପୋଲିସ କର୍ମଚାରୀମାନେ ଗାଡ଼ି ରଖି ଚାହା ପିଉଥିବା ବେଳେ ଅଭିଯୁକ୍ତ ଜଣକ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିଲା। ପୋଲିସ ଏବେ ଟ୍ରାଫିକ୍ ପୋଷ୍ଟରେ ନାକାବନ୍ଦୀ କରି ଅଭିଯୁକ୍ତକୁ ଖୋଜାଖୋଜି କରୁଛି। ସେପଟରେ ପୋଲିସର ଏପରି ଖାମଖେଲି କାର୍ଯ୍ୟ ପାଇଁ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।